ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ନିଗୁଢ଼ ନିଦର୍ଶନ ଜଗନ୍ନାଥ ସଂସ୍କୃତି। ଆମ ଓଡ଼ିଆଙ୍କ ଘରେ ଘରେ ଦାମ୍ପତ୍ୟ କଳହ ଦେଖାଯାଏ, କିନ୍ତୁ ତାହା କ୍ଷଣକ ପାଇଁ। ପ୍ରେମରେ ଅଭିମାନ ଭରା କଥା କହିଥାନ୍ତି ନାରୀମାନେ ପୁରୁଷମାନଙ୍କୁ। ନିଜ ଘରର ଘରଣୀଙ୍କୁ ମନେଇବା ପାଇଁ ଉପହାର ଓ ମିଠାର ସୁଉପଯୋଗ କରିଥାନ୍ତି ବିଜ୍ଞ ପୁରୁଷମାନେ। ମାନବୀୟ ଲୀଳାର ପ୍ରତିମନ୍ତ ଠାକୁର କୋଟି ଓଡ଼ିଆଙ୍କ ମୌଡ଼ମଣି ଜଗନ୍ନାଥ ମଧ୍ୟ ସେଥିରୁ ବାଦ୍ ଯାଇଥାନ୍ତେ କିପରି। ଘରଣୀକୁ ଛାଡ଼ି ଭାଇ ଭଉଣୀଙ୍କ ସହ ଘୋଷଯାତ୍ରାରେ ବାହାରିଥିବା ଜଗନ୍ନାଥ ଘୋଷଯାତ୍ରା ସମାପନ ପରେ ନୀଳାଦ୍ରି ବିଜେ ସମୟରେ ପ୍ରେମାଭିମାନୀ ଜଗତ ଜନନୀ ପଢ଼ିଦାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଓ କଳାମେଘି ପାଟ ଶାଢ଼ୀ ଦେଇ ତାଙ୍କ ଅଭିମାନ ଭଙ୍ଗ କରନ୍ତି।